ଶୁଭ ସକାଳ ସାଙ୍ଗମାନେ। ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସନ୍ଧ୍ୟାବେଳେ ଆମେ ଦୁଇଜଣ ମିଶିକି ଏଇଠି ପ୍ରଥମେ ଲାଲାଙ୍କୁ ସ୍ନାନ କରେଇ ଦେଇଥିଲୁ। ସୁବାସିତ ଜଳ, ମହୁ, ଘିଅ, କ୍ଷୀର ସବୁକିଛିରେ ଭଲସେ ସ୍ନାନ କରେଇ ଦେଇଥିଲୁ। ସ୍ନାନ ସରିଲା ପରେ ତାଙ୍କୁ ଭଲସେ ପୋଛାପୋଛି କଲା ପରେ ତାଙ୍କୁ ଆମେ ବେଶ କରେଇକି ତାଙ୍କ ଝୁଲାରେ ଅଳଙ୍କୃତ କରିଦେଇଥିଲୁ। ଏଇଠି ଲାଲାଙ୍କୁ ଗାଧୁଆ ପାଧୁଆ କରି ବେଶ କଲାବେଳେ ମୋତେ ଏମିତି ଲାଗୁଥିଲା, ସତରେ କେତେ ସେ ସୁନ୍ଦର ଦେଖାଯାଉଛନ୍ତି, ମୋ ନଜର ଲାଗିଯିବ କି? ପୁଣି କହୁଥିଲି, ସ୍ୱୟଂ ସ୍ରଷ୍ଟାଙ୍କ ଉପରେ ମୁଁ କ'ଣ ନଜର ଲଗେଇବି? ଏମିତି ମନରେ ବହୁତ କିଛି ଭାବନା ନେଇକି ଏଇଠି ଲାଲାଙ୍କର ପୂଜା ବିଧି ସବୁ ଯାହା ଯେତିକି ଜାଣିଛି କରୁଥିଲି। ତାପରେ ଆମେ ଦୁଇ ଜଣ ଯାକ ମିଶିକି ଧୂପ, ଦୀପ, ବନ୍ଦାପନା କରିକି ଲାଲାଙ୍କ ପସନ୍ଦର ମୋତିଚୁର ଲଡ଼ୁ, ପେଡ଼ା, ସର, ଉଖୁଡ଼ା ସବୁ କିଛିକୁ ସମର୍ପଣ କରି ଝୁଲେଇ ଦେଇଥିଲୁ। ଝୁଲନ୍ତି ନନ୍ଦ ଲାଲା ହେ, ନନ୍ଦ ଲାଲା, ନନ୍ଦ ଲାଲା ହେ, ଝୁଲନ୍ତି ଦେଖ ନନ୍ଦ ଲାଲା ହେ। ତାପରେ ଲାଲାଙ୍କ ଜନ୍ମ ବିବରଣୀ ଶୁଣି ସାରିଲା ପରେ ଏଠି ସମସ୍ତଙ୍କ ଶୁଭ ମନାସି ପ୍ରଣାମ କରିଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।